ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ପ୍ରିୟଙ୍କାକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ଭଲ ଅଛି ବୋଲି କହିବିନି, କାହିଁକି ନା ସୁଖ ଆଉ ଦୁଃଖ ମଣିଷ ଜୀବନର ଦୁଇଟା ଅଙ୍ଗ। ତ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ଚାଲିଥାଏ ଆଉ ଚାଲିଛି। ସୁଖକୁ ମଣିଷ ଯେମିତି ନିଜର କରୁଛି, ଦୁଃଖକୁ ବି ସେମିତି ନିଜର କରିବା ଦରକାର। ଆଉ ମୁଁ ରେଗୁଲାରଲି ଭିଡ଼ିଓ ଆଣିପାରୁନି, କାହିଁକି ନା ରେଗୁଲାର ଏମିତି ବି ତ ମୋର ଦୁଇଟା ଛୋଟ ଛୁଆ ଆଉ ବୋଉର ଲେଫ୍ଟ ହ୍ୟାଣ୍ଡ ଟିକେ ଫ୍ରାକ୍ଚର ହେଇଛି, ସେଥିପାଇଁ ମୋତେ ଭିଡ଼ିଓ ଆଣିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆଜି ଭାବିଲି, ଆଜି ଗୁରୁବାର, ତ କାଲି ବହୁତ କିଛି କାମ ଥିଲା, ଧୁଆ ଧୁଇ ଏସବୁ ବହୁତ କିଛି କାମ ଥିଲା, ତ ସେସବୁକୁ ମୁଁ ସାରି ଦେଇଛି। ଆଉ ଆଜି ଗୁରୁବାର, ଆଜି ପୂଜା ସରିଗଲାଣି, ତ ଚାଲନ୍ତୁ ଯିବା ଆଜି କ'ଣ ରୋଷେଇ ହେବ। ଯେହେତୁ ଆଜି ଗୁରୁବାର, ମହାଲକ୍ଷ୍ମୀଙ୍କ ପାଖରେ ପୂଜା ହେବ। ଆଜି ଆମର ମାଣ ବସିନି, କିନ୍ତୁ ପୂଜା ତ ନିଶ୍ଚିତ ହେବ। ଏମିତି ବି ବର୍ଷକ 12 ମାସ ଗୁରୁବାର ଘରେ ପୂଜା ହୁଏ, ଅନ୍ନ ଡାଲମା ଯାହା ବି କିଛି ହୁଏ ସେସବୁ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ। ତ ଆଜି ବି ପୂଜା ହେବ, କିନ୍ତୁ ଆଜି ମୁଁ ରୋଷେଇ କରିବି। ବୋଉ ସ୍କୁଲ ଯାଇଛି, ବାବା ବି ସ୍କୁଲ ଯାଇଛନ୍ତି। ତ ମୁଁ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ପୁଅ ଶୋଇପଡ଼ିଛି, ପୁଅ ଉଠିବା ଭିତରେ ମୁଁ କ'ଣ କ'ଣ ରୋଷେଇ କରିପାରୁଛି, ଆଉ ଯାହା ରୋଷେଇ କରିବି ସେଟା ତା ଠାକୁରଙ୍କ ପାଖରେ ପୂଜା ହେବ। ଆଜି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରୁଛି। ଏଇଠି ମୋର ଭାତ ଅଧା ହେଇଗଲାଣି, ଆଉ ଏଥିରେ ମୁଁ ପକେଇଲି କ୍ଷୀର, ଆଉ ତେଜପତ୍ର, ହଳଦୀ, ଆଉ ଲୁଣ। ଗୁରୁବାର ସମସ୍ତଙ୍କର ଆଜି ମାଣ ବସୁଛି, କିନ୍ତୁ ଆଜି ଆମ ଘରେ ମାଣ ବସିଥାନ୍ତା, କିନ୍ତୁ ଆକ୍ଚୁଆଲି ମୋ ବୋଉର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ବସେଇଲାନି। ତ ଥାର୍ଡ଼ ପାଳିରେ ନିଶ୍ଚିତ ବସିପାରେ। ଆଜି ମାଣବସା ଗୁରୁବାର ନୁହଁ, କିନ୍ତୁ ତଥାପି ହେଉଛି ରୋଷେଇ ସେଇ ସେମ୍ ଖେଚେଡ଼ି, ଡାଲମା, ଶାଗ ସେମିତି। ତ ଏଥିରେ ମୁଁ ନଡ଼ିଆ ପକେଇଲି, ଆଉ ଏଥିରେ ପକେଇବା ଚିନି। ଜଲ୍ଦି ଜଲ୍ଦି କରିଦେଲେ ଠାକୁର ବି ପୂଜା ହେବେ। ଆଉ ଏଇଠି ଆସିଥିଲା ଶାଗ, ଶାଗଟା ମୁଁ ବାଛିନି, ଶାଗଟାକୁ ବାଛିବି। ଆଉ ଶାଗ ଭାଇକୁ କହିଥିଲି, ତ ସେ ଶାଗ ଆଣିକି ଆସିଥିଲା, ଶାଗ ବାଛିବି। ଆଉ ଏଠି ମୁଁ ଡାଲମା ପାଇଁ ସବୁ କାଟି ଦେଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ଡାଲମା ପାଇଁ କାଟିଦେବି, ଆଉ ତାପରେ ଡାଲମା କରିବା। ତ ଏଇଠି ମୋର ଖେଚେଡ଼ି ରେଡ଼ି ହେଇଗଲା। ଏଥିରେ ମୁଁ ଟିକେ ନଡ଼ିଆ କୋରା ଆଡ଼୍ କରିଦେବି। ଆଉ ଏଇଠି ମୁଁ ପରିବା ସବୁ କାଟିକି ନେଇଯାଇଥିଲି, ଏଥିରେ ଆଳୁ ବି ମୁଁ ଆଡ଼୍ କରିଛି। ଆଜି ମାଣବସା ଗୁରୁବାର ନୁହଁ, ମାଣ ବସିନି, କିନ୍ତୁ ଗୁରୁବାର ପୂଜା ହୁଏ, ତ ଆଳୁ ମୁଁ ଆଡ଼୍ କରିଛି। ଗୁରୁବାର ମାଣବସା ଗୁରୁବାର ଆଳୁ ଆଡ଼୍ ହୁଏନି, କିନ୍ତୁ ଆଜି ମାଣବସା ହଉନି, ସେଥିପାଇଁ ମୁଁ ଆଳୁ ଏଥିରେ ପକେଇଛି। ତ ପରିବା ଏଠି ତ ଧୋଇକି ନେଇଯାଇଛି, ପରିବାକୁ ବି ପକେଇଦେବି। ତ ଏଇଠି ଫୁଟିଗଲା ଡାଲମା, ପାଣି ପରିବା ସବୁ ଫୁଟିଗଲାଣି। ତ ଏଥିରେ ମୁଁ ଡାଲି ଧୋଇକି ରଖିଥିଲି, ହରଡ଼ ଡାଲି, ତାକୁ ପକେଇ ନେଇଗଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଘର ମୁଗ ତ ଥିଲା, ଦେଶୀ ମୁଗ। ତ ମୁଗ ହରଡ଼ ଏକାଠି ହିଁ ମିକ୍ସ କରିଦେଉଛି। ଏଥିରେ ମୁଁ ବାଇଗଣ ଆଉ କଖାରୁ ପକେଇନି। ଏଇଟାକୁ ଟିକେ ହେଇଗଲେ ଏଥିରେ ବାଇଗଣ ଆଉ କଖାରୁ ପକେଇବି। ଆଉ ଏଥିରେ ପକେଇବା ଗୁଡ଼, ନଡ଼ିଆ, ହେଙ୍ଗୁ। ଡାଲି ପକେଇ ଦେଇଥିଲି, ଫୁଟିଗଲାଣି। ଏଥିରେ ମୁଁ କଖାରୁ ବାଇଗଣ ଆଡ଼୍ କରିନଥିଲି, ତ ଏବେ ମୁଁ କଖାରୁ ବାଇଗଣ ଏଥିରେ ଆଡ଼୍ କରିଦେଲି। ତ ଏଇଠି ଫୁଟିଗଲା ମୋର ଡାଲମା, ହେଇ ଆସିଲାଣି। ଆଉ ଏଇଠି ମୁଁ ଆଡ଼୍ କରିଦେଲି, ଆଡ଼୍ କଲି ଗୁଡ଼ ଆଉ ନଡ଼ିଆ। ତ ଡାଲମାରେ ମୁଁ ଏଇଠି ପକେଇ ନେଇଯାଇଥିଲି କୋଶଳା ଶାଗ। ଆଜି ଗୁରୁବାର, ମା ମହାଲକ୍ଷ୍ମୀ ପୂଜା ହେବେ, ସେଥିପାଇଁ କୋଶଳା ଶାଗ ଟିକେ ଡାଲମାରେ ପକେଇଲେ, ମୂଳା, କୋଶଳା ଶାଗ ଏସବୁ ପକେଇଲେ ବହୁତ ହି ଭଲ ହୁଏ। ତ ସେଥିପାଇଁ ଟିକେ କୋଶଳା ଶାଗ ପକେଇକି ନେଇଯାଇଥିଲି। ଆଉ ଏପଟେ ଘିଅ ଟିକେ, ଗୁଆ ଘିଅ ଗରମ କରିକିରି ସେଥିରେ ଫୁଟଣ ଛୁଙ୍କ କରିଦେଉଛି ଡାଲମା ବଘାରିବା ପାଇଁ। ତ ଏଇଠି ମୋର ଡାଲମା ଅଲରେଡ଼ି ହେଇଗଲାଣି। ତାକୁ ଛୁଙ୍କ ଦେବା ପାଇଁ ଏଠି ଘିଅ ପକେଇ ନେଇଯାଇଥିଲି, ତ ଏଠି ମୁଁ ଛୁଙ୍କ ଦେଇଦେଲି। ଆଉ ଏଥିରେ ଜିରା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ମୁଁ ଆଡ଼୍ କରିଦେବି। ଯେହେତୁ ପୁଅ ଖାଇବ, ସେଥିପାଇଁ ମୁଁ ଏଥିରେ କେଉଁଠି ବି ଲଙ୍କା ପକେଇନି, କାହିଁକିନା ଟିକେ ବି ଲଙ୍କା ପକେଇଲେ ତାକୁ ରାଗ ହୁଏ, ସେ ଜମା ବି ଖାଏନି। ତ ୟାକୁ ମୁଁ ଘୋଡ଼େଇ ନେଇଗଲି, ଆଉ ଘୋଡ଼େଇ ନେଇଗଲି, ଘୋଡ଼େଇ ଦେଲି, ତାର ଟିକେ ବାସ୍ନା ଆସିବ। ଆଉ ଏଠି ଶାଗ ଭାଜିକି, ବାଇଗଣ ଆଉ କଖାରୁ ଟିକେ ପକେଇ ଦେଇକି ଶାଗଟା ମୁଁ ଭାଜି ଦେଇଥିଲି, କାହିଁକିନା ବାବା ସେପଟେ ବହୁତ ବ୍ୟସ୍ତ ହେଉଥିଲେ ଠାକୁର ପୂଜା କରିବା ପାଇଁ। 2ଟା ବାଜି ଯାଇଥିଲା, ତ ସେଥିପାଇଁ। ଆଉ ଏଠି ନଡ଼ିଆ କୋରା ପକେଇ ଦେଇଛି। ନଡ଼ିଆ କୋରା ପକେଇକି ଶାଗ ମୋର ଅଲରେଡ଼ି ହେଇଗଲାଣି। ତ ଏବେ ମୋର ପୁଅ, ଏପର୍ଯ୍ୟନ୍ତ ପୁଅ ବି ଉଠି ସାରିଥିଲା, କାହିଁକିନା ପୁଅ ବହୁତ ବ୍ୟସ୍ତ ବି କରୁଥିଲା, ସେଥିପାଇଁ ମୋର ବେଶୀ ଆଉ କିଛି ହେଇପାରିଲାନି। ତ ଖେଚେଡ଼ି, ଡାଲମା ଆଉ ଶାଗ ଭଜା ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଫଟାଫଟ ଠାକୁରଙ୍କ ବାସନରେ ମୁଁ ସବୁକିଛି ଦେଇ ବାଢ଼ି ଦେବି ଆଉ ଠାକୁର ଘରେ ଦେଇଦେବି। ଠାକୁରଙ୍କ ପୂଜା କରିବା, ବାବା ପୂଜା କରିବେ ଠାକୁରଙ୍କୁ। ଚାଲନ୍ତୁ ଦିଅ, ଠାକୁର ବାସନ ଆଣିକି ଠାକୁରରେ ବାସନରେ ସବୁ ଅନ୍ନ ଡାଲମା ସବୁ ବାଢ଼ି ଦେବି ମୁଁ। ତ କେମିତି ଲାଗୁଛି ଡାଲମାର ଲୁକ୍, ନିଶ୍ଚିତ କହିବେ। ଆଉ ଏଇଠି ମୁଁ ଠାକୁରଙ୍କୁ ସବୁ ଆମର ମହାଲକ୍ଷ୍ମୀ, ହନୁମାନ, ସାଇବାବା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନେ ସବୁ ପୂଜା ହେବେ, ସେଥିପାଇଁ ମୁଁ ବାଢ଼ି ନେଇଯାଉଥିଲି। ଆଉ ଏଇଠି ଆଜିର ଖାଇବା ରହିଲା ଅନ୍ନ, ଖେଚେଡ଼ି, ଡାଲମା, ଶାଗ ଭଜା, କାକୁଡ଼ି ସାଲଦ। ତ ସମସ୍ତେ ଖାଇସାରିଥିଲେ ଆଉ ମୁଁ ବାସ୍ ଖାଇନଥିଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।